ଆପଣ ମାନେ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁ ଭୋଳାଶଙ୍କର ଆଜି ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ହିଁ କାମନା। ମୋବାଇଲ ତ ଆଲାଓ ନାହିଁ ଆପଣମାନଙ୍କୁ ସମସ୍ତ ଜଣା ଭଲ ଭାବରେ, ମୋ ପାଇଁ ରିକ୍ସ ନେଇକି ମୁଁ ଏତିକି ହିଁ ଆପଣମାନଙ୍କୁ ଦେଖେଇପାରୁଛି। ଏମିତି ନୂଆ ନୂଆ ଭିଡିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ଲିଙ୍ଗରାଜ ମନ୍ଦିର ତ ଛୋଟ ବଡ଼ ଅନେକ ମନ୍ଦିର ରହିଛି, ଶିବ ଭଗବାନଙ୍କର ଏବଂ ପାର୍ବତୀ ମାଆଙ୍କର, ଯାହାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ, ସେଥିପାଇଁ ବହୁତ ଦୁଃଖିତ। ସାଂସ୍କୃତିକ ପ୍ରକାଶନୀ ଏଠାରେ ବିଭିନ୍ନ ପ୍ରକାର ଯୋଗ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମେ ଦେଖିପାରୁଥିବେ ଓମ୍ ଶାନ୍ତିର ବି